ଆଗକୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ନମସ୍କାର। ଆଜିର ଭିଡିଓଟି ଆମ ରାଜ୍ୟର ଅଗଣିତ ଗରିବ ବାପା ମାଙ୍କ ପାଇଁ ସମର୍ପିତ। ଆଶା କରୁଛି ମୋ ଭିଡିଓ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିବ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ମୋ ଭିଡିଓକୁ ବହୁ ମାତ୍ରାରେ ସେୟାର କରୁଛନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ ଏ ଭିଡିଓକୁ ପହଞ୍ଚାଉଛନ୍ତି, ଏ ବାର୍ତ୍ତାକୁ ପହଞ୍ଚାଉଛନ୍ତି। ପ୍ରତ୍ୟେକଟି ୱେବ୍ ଚ୍ୟାନେଲ ଏବଂ ପ୍ରତ୍ୟେକଟି ସାଧାରଣ ଜନତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭିଡିଓ କରିବାର ମତଲବ ହେଉଛି କି ଆପଣମାନେ ଯୋଉ 25 ବର୍ଷ ହେଲାଣି ଭକୁଆ ବନେଇ ବନେଇ ଯୋଉ ରାଜ୍ୟ ସରକାର ଆପଣମାନଙ୍କୁ ରଖିଛନ୍ତି, ଆଉ ଆପଣ ଭକୁଆ ନ ବନନ୍ତୁ। ଛୋଟ ପ୍ରୟାସଟିଏ ମୋର। ଆପଣମାନେ କୁହନ୍ତୁ, 25 ବର୍ଷ ହେଲାଣି ଆମ ସ୍ଥିତିରେ କିଛି ବି ସୁଧାର ଆସିଛି କି? ଆମ ପିଲାମାନେ ବହୁ ବର୍ଷ ପୂର୍ବରୁ ଦାଦନ ଯାଉଥିଲେ, ଏବେ ବି ଆମ ପିଲାମାନେ ଦାଦନ ଯାଉଛନ୍ତି। ଘରେ ରୋଗିଣା ବାପା ମା ପଡ଼ିଛନ୍ତି। ବାପା ମାଙ୍କୁ ଦେଖିବା ପାଇଁ ଅଛି କିଏ? ବାପା ମାଙ୍କ ଦେହରେ ଆଉ ବଳ ବୟସ ନାହିଁ ଯେ ସେମାନେ ସ୍ୱର ଉତ୍ତୋଳନ କରିବେ। ମୁଣ୍ଡ ଉପରେ ଛାତଟିଏ ନାହିଁ। ଶାସକ ଦଳ କର୍ମୀ କହୁଛନ୍ତି, ଘର ଯଦି ଦବୁ 20,000 ଟଙ୍କା ନବୁ, ନହେଲେ ଘର ଦେବୁନି। ଘରେ ପାଇଖାନାଟିଏ ନାହିଁ। ବାପା ମା ବାହାରକୁ ଯାଇପାରୁନାହାନ୍ତି। ବଢିଲା ଝିଅଟିଏ ବାହାରକୁ ଯାଇପାରୁନି। ଟଙ୍କା ଆସୁଛି, କିନ୍ତୁ ଟଙ୍କା ଖାଉଛନ୍ତି କୁଜି ନେତାମାନେ। କହିବ କିଏ? ଆମ ରୋଜଗାରକ୍ଷମ ବଢିଲା ପୁଅ ତ ବାହାର ରାଜ୍ୟରେ ଦାଦନ ଖଟୁଛି। ଏଇ ତ ତାଙ୍କର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଥିଲା ନା? ଯଦି ପିଲାମାନେ ବାପା ମାଙ୍କ ପାଖରେ ରହିବେ, ନିଜ ହକ୍ ପାଇଁ ଲଢେଇ କରିବେ। ଯେହେତୁ ପିଲାମାନେ ବାହାର ରାଜ୍ୟରେ ଅଛନ୍ତି, ବାପା ମାଙ୍କ ଦୁଃଖ ଦୁର୍ଦ୍ଦଶା କଥା କହିବ କିଏ? ପ୍ରତିବାଦ କରିବ କିଏ? ଚାଉଳ ମିଳିଲା ନା ମିଳିଲାନି, ତାଙ୍କ ଘର ମିଳିଲା ନା ମିଳିଲାନି, ରାସନ କାର୍ଡ ହେଲା ନା ହେଲାନି, ଭତ୍ତା ଟଙ୍କା ମିଳୁଛି ନା ନାହିଁ, ଏ ସବୁର ପ୍ରତିବାଦ କିଏ କରିବ? ବାପା ମା, ବୁଢା ବାପା ମା ଥରେ ଦୁଇଥର ପ୍ରତିବାଦ କରିବାକୁ ଦୌଡ଼ି ଦୌଡ଼ି ଯିବେ, କିନ୍ତୁ ପୁଅ ଯୋଉ କାମ କରିପାରିଥାନ୍ତା, ସେ କାମ କଣ ବାପା ମା କରିପାରିବେ କି? ଏଇଟା ହିଁ ଏକମାତ୍ର ଲକ୍ଷ୍ୟ ରାଜ୍ୟ ସରକାରଙ୍କର, ଯୋଉଥିପାଇଁ ସେ ଆମ ରାଜ୍ୟରେ ସମସ୍ତ କଳକାରଖାନାକୁ ବନ୍ଦ କରିଦେଲେ। ଯେତେଟା ବି କଳକାରଖାନା ଥିଲା, ସବୁ ବନ୍ଦ କରିଦେଲେ। ଆଉ କୌଣସି ନୂଆ କଳକାରଖାନା ବି ସୃଷ୍ଟି କଲେ ନାହିଁ। ଯାହା ଫଳରେ ଘରର ରୋଜଗାରକ୍ଷମ ପୁଅ ବାଧ୍ୟ ହୋଇ ବାହାର ରାଜ୍ୟରେ ଦାଦନ ଖଟୁଛି। ଥରେ ପଚାରିଛନ୍ତି? ନିର୍ବାଚନ ଆସିଲା ବେଳକୁ ଯୋଉ ନେତା, ମନ୍ତ୍ରୀ, ବିଧାୟକ ଆପଣମାନଙ୍କ ଦ୍ୱାର ମୁହଁକୁ ଆସୁଛନ୍ତି, ଭୋଟଟିଏ ମାଗିବା ପାଇଁ 500 ଟଙ୍କା ଦେଉଛନ୍ତି, ମଦ ମାଂସ ର ଲୋଭ ଦେଖାଉଛନ୍ତି, ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି, ଥରେ ପଚାରନ୍ତୁ କି ଆମ ସ୍ଥିତିରେ ସୁଧାର କାହିଁକି ଆସୁନି? ବର୍ଷ ବର୍ଷ ଧରି ଆମେ ଏଇଭଳି ସ୍ଥିତିର ସମ୍ମୁଖୀନ କାହିଁକି ହେଉଛୁ? କାହିଁକି ମୋ ଘରର ଉନ୍ନତି ହେଉନି? ମୋ ଘରକୁ କାହିଁକି ପାଣି ଆସୁନି? ମୋ ଘରେ ଖାଇବାକୁ ଚାଉଳ କାହିଁକି ନାହିଁ? ମୋ ମୁଣ୍ଡ ଉପରେ ଛାତଟିଏ କାହିଁକି ନାହିଁ? ଯଦି ବି ଛାତଟିଏ ଅଛି, ମୁଁ କାହିଁକି ଆପଣମାନଙ୍କୁ 20,000 ଟଙ୍କା ଦେବି? କେବେ ପଚାରିଛନ୍ତି ଏସବୁ ପ୍ରଶ୍ନ? ଆପଣମାନଙ୍କୁ ବିକାଶ ଦରକାର ନା ବିନାଶ ଦରକାର, ନିଜକୁ ଥରେ ପଚାରନ୍ତୁ। ସେଇ ବାପା ମାଙ୍କୁ ମୁଁ କହୁଛି, ଯୋଉ ବାପା ମା ମାନେ ଭୁକ୍ତଭୋଗୀ, ଯୋଉମାନେ ନିଜ ଛୁଆକୁ ଛାଡି ଦେଇଛନ୍ତି ବାହାରକୁ ଏବଂ ଚାହିଁ ଚାହିଁ ବସି ରହୁଛନ୍ତି କେବେ ପୁଅ ତାଙ୍କର ଫେରିବ। ଛୋଟ ଛୋଟ ନାତି ନାତୁଣୀଙ୍କ କଥା ଭାବନ୍ତୁ, ଯୋଉମାନେ ଅନେଇ ରହିଛନ୍ତି ତାଙ୍କ ବାପା କେବେ ପର୍ବପର୍ବାଣୀରେ ତାଙ୍କ ଘରକୁ ଆସିବେ, ତାଙ୍କ ପାଇଁ ନୂଆ ଡ୍ରେସ, ଲୁଗାପଟା ନେଇକି ଆସିବେ। କିନ୍ତୁ କେହି କେବେ ଭାବିଛନ୍ତି ପୁଅଟିଏ ବିଦେଶରେ କରୁଛି କଣ, ତା ଅବସ୍ଥା କଣ, ସେଠିକାର ଠିକାଦାର ମାନେ ତାକୁ ଠିକ ସମୟରେ ପଇସା ପତ୍ର ଦଉଛନ୍ତି ନା ପିଟାମାରା କରୁଛନ୍ତି? ବେଳେ ବେଳେ ତ ଦାଦନ ଘରୁ ଯାଉଛି, ଫେରିବ କି ନାହିଁ ତାର ବି ହିସାବ ରହୁନି। ତ ସେଇ ବାପା ମାଙ୍କୁ ମୋର ଅନୁରୋଧ, ସେଇ ଭାଇ ଭଉଣୀଙ୍କୁ ମୋର ଅନୁରୋଧ ଏବଂ ସେଇ ସ୍ତ୍ରୀ ଛୁଆ ପିଲାଙ୍କୁ ମୋର ଅନୁରୋଧ କି ଆଉ ଆମେ ଭକୁଆ ବନିବା ନାହିଁ। ବହୁତ ଭକୁଆ ବନେଇଲେ ରାଜ୍ୟ ସରକାର। ଏବେ ଆମେ ପରିବର୍ତ୍ତନ ଚାହିଁବା। କେବେ ବି ଆଉ ଶଙ୍ଖକୁ ଭୋଟ ଦବା ନାହିଁ, ଏବେ ପଦ୍ମକୁ ଭୋଟ ଦବା। ଧନ୍ୟବାଦ।